ମ୍ୟାଡାମ ଆପଣଙ୍କ ପରିଚୟ ଟିକେ ଦେବେ। ନମସ୍କାର, ମୁଁ ତମସା ମିଶ୍ର, ଆଉ ଏବେ ରଙ୍ଗମହଲା ହିରୋଇନ, ଜାଣିଥିବେ ସମସ୍ତେ। ରଙ୍ଗମହଲରେ ଯେଉଁ ଛଅଟା ନାଟକ ହେଉଛି ତା ଭିତରେ ଆପଣଙ୍କର ଛଅଟା ଯାକ ନାଟକରେ କ'ଣ କ୍ୟାରେକ୍ଟର ଅଛି, ସବୁ କ'ଣ ହିରୋଇନ୍ ପାର୍ଟ ଅଛି? ହଁ, ସବୁ ନାଟକରେ ଗୋଟେ ନାଟକରେ ଅଫ୍ ନେଇଛି, ଯେଉଁଟା ପୁରୁଷର ଦେହ ନାରୀର ମନ, ଆଉ ସବୁ ନାଟକରେ ହିରୋଇନ୍ କ୍ୟାରେକ୍ଟର ପାଞ୍ଚଟା ଯାକରେ। ମ୍ୟାଡ଼ାମ ଏଇ ଯେଉଁ କ୍ୟାରେକ୍ଟର କରିକି ଆପଣଙ୍କୁ ସାଟିସ୍ଫାକ୍ସନ ଲାଗୁଛି? ହଁ, ବହୁତ ସାଟିସ୍ଫାକ୍ସନ ଲାଗୁଛି। ପ୍ରତିଟି ନାଟକରେ ଭିନ୍ନ ଭିନ୍ନ ଚରିତ୍ର, ହିରୋଇନ୍ ଚରିତ୍ର ହେଲେ ବି ପ୍ରତିଟି କ୍ୟାରେକ୍ଟର କିଛି ଡିଫରେଣ୍ଟ ରହୁଛି, ବହୁତ ଭଲ ଲାଗୁଛି। ମ୍ୟାଡ଼ାମ ଆପଣ ଟିକେ କିଛି ୟୁନିକ୍ କରୁଛନ୍ତି କି, ଯେହେତୁ ସିରିଏଲରୁ ଆସିଛନ୍ତି ଯାତ୍ରାକୁ, କିଛି ୟୁନିକ୍ କରୁଛନ୍ତି କି? ନାହିଁ, ସେମିତି କିଛି ୟୁନିକ୍ ନାହିଁ, ମୁଁ କରୁଛି ମୋ ହିସାବରେ, ତେଣୁକୁ ଦର୍ଶକମାନେ ମୋତେ ବି ଗ୍ରହଣ କରୁଛନ୍ତି କି ନାହିଁ ସେଇଟା ଦର୍ଶକମାନଙ୍କ ଉପରେ ନିର୍ଭର କରେ। ତଥାପି ମୋର ବିଶ୍ୱାସ ମୋ ଦର୍ଶକମାନଙ୍କର ଭଲ ପାଇବା ମୋ ଉପରେ ଅଛି, ସେ ଭଲ ପାଇବାଟା ନଥିଲେ ମୁଁ ଆଜି ଏଇ ଷ୍ଟେଜ୍କୁ ଆସିପାରିନଥାନ୍ତି। ତ ୟୁନିକ୍ କଥା ସେମିତି କିଛି ନାହିଁ, ସବୁ ଫର୍ମାଟ୍ ସମାନ, ଆମମାନଙ୍କର ଚିନ୍ତାଧାରାଟା ଟିକିଏ ଅଲଗା ହୋଇଯାଇଛି। ଏବେ ସିରିଏଲ୍ ପାଟର୍ନ ଯାହା, ଯାତ୍ରା ପାଟର୍ନ ସେଇଆ, ସବୁ ସମାନ ହୋଇଗଲାଣି, କିନ୍ତୁ ଲୋକମାନଙ୍କ ମାଇଣ୍ଡରେ ରହିଯାଇଛି ଯେ ଯାତ୍ରାରେ ଟିକିଏ ମେଲୋ, ସେଗୁଡ଼ା ସବୁ ଭୁଲ, ସେମିତି କିଛି ବି ନାହିଁ। ମ୍ୟାଡ଼ାମ ଏବେ ସିରିଏଲ୍ରୁ ବେଶୀ ଯାତ୍ରାକୁ ଆସୁଛନ୍ତି, ସେ ବିଷୟରେ କ'ଣ ଟିକିଏ କହିବେ? ହଁ, ନିହାତି ସିରିଏଲ୍ରୁ ବେଶୀ ଯାତ୍ରାକୁ ଆସୁଛନ୍ତି, ତା'ର ମୁଖ୍ୟ କାରଣ ହେଉଛି ମନି, ଏଇଟା ନିରାଟ ସତ୍ୟ କଥା। ଯାତ୍ରାରେ ଆମେ ବହୁତ, ସିରିଏଲ୍ଠୁ ବହୁତ ଅଧିକା ପଇସା ଯାତ୍ରାରେ ମିଳେ, ତା ଛଡ଼ା ଯାତ୍ରା ଏବେ ବହୁତ ଡେଭଲପ୍ କଲାଣି, ଆଗ ଭଳିଆ ଆଉ ଯାତ୍ରା ନାହିଁ। ଯାତ୍ରାରେ ସିରିଏଲ୍ରୁ ଆସିକି ଯାତ୍ରାରେ କଲେ ବି ଆମକୁ କିଛି ଡିଫରେଣ୍ଟ ଜଣାପଡ଼ୁନି, ସିରିଏଲ୍ରେ ବି ଆମକୁ ଲୋକ ଯେତିକି ଭଲ ପାଇବା ଦେଉଥିଲେ ଯାତ୍ରାରେ ବି ସେତିକି ଭଲ ପାଇବା ଦେଉଛନ୍ତି। ତ ସେଇଥିପାଇଁ ବୋଧ ହୁଏ ପଇସା, ଭଲ ଦର୍ଶକମାନଙ୍କର ଭଲ ପାଇବା, ଏଇଥିପାଇଁ ବୋଧେ ସବୁ ସିରିଏଲ୍ ଆର୍ଟିଷ୍ଟ ଯାତ୍ରା ଆଡ଼କୁ ମୁହାଇଲେଣି ଆଉ। ମ୍ୟାଡ଼ାମ ସିରିଏଲ୍ ଆର୍ଟିଷ୍ଟମାନଙ୍କୁ ଆସିଲା ପରେ ଆଉ ଯେଉଁ ଆଗରୁ ଯାତ୍ରା କଳାକାରମାନେ ଯେଉଁ ଆଗରୁ ଥିଲେ, ସେମାନଙ୍କର କିଛି ଆପଣଙ୍କ ଭିତରେ ଫରକ ରହୁଛି କି? ନାହିଁ, କିଛି ନାହିଁ, ନାହିଁ କିଛି ସେମିତି ନାହିଁ, କାରଣ ମୁଁ ବର୍ତ୍ତମାନ ଆସିଲା ପରେ ବି ଦେଖିଛି ଯେଉଁଠି ଯେତେ ମୁଁ ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କଲିଣି, ଏବେ ଗୌରବ ଭାଇଙ୍କ ଏଗେନ୍ଷ୍ଟରେ କରିଛି, ସୁବାସ ଭାଇଙ୍କ ଏଗେନ୍ଷ୍ଟରେ କରୁଥିଲି, ଏବେ ଟାହିଆ ଭାଇ କରୁଛନ୍ତି, ମୁଁ ବହୁତ ଆହୁରି ସେମାନଙ୍କର ସପୋର୍ଟ ପାଇଛି, ବହୁତ କୋପରେଟ୍ କରନ୍ତି, ସେମିତି କିଛି ବି ନାହିଁ, ବହୁତ ସେମାନଙ୍କରେ ଆମେ ଯେହେତୁ ସେ ଲାଇନ୍ରୁ ଆସିଛୁ ଆମକୁ ବହୁତ କୋପରେଟ୍ କରନ୍ତି ସେମାନେ। ମ୍ୟାଡ଼ାମ ଆପଣ କେତେଟା ପାର୍ଟି ଚେଞ୍ଜ କଲେଣି? ପାର୍ଟି ଚେଞ୍ଜ ଭିତରେ ନୁହଁ, ମୁଁ ତ ଇଷ୍ଟର୍ନ ମିଡ଼ିଆରେ କରୁଥିଲି, ଆଉ ମୋର କ୍ୟାରିୟର ଆରମ୍ଭ ହୋଇଥିଲା ବାଣେଶ୍ୱରୀ ଯାତ୍ରା ଗାଁ, ତା'ପରେ ଇଷ୍ଟର୍ନ ମିଡ଼ିଆ ପରେ ପରେ ରଙ୍ଗମହଲରେ କରୁଥିଲି, ରଙ୍ଗମହଲରୁ ତ ଆମର ବନ୍ଦ ହେଲା କରୋନା ପାଇଁ, ଆଉ ଛଅ ମାସ ଭିତରେ ଯେଉଁ କରୋନା ପିରିୟଡ଼ରେ ବନ୍ଦ ହେଲା ସେତେବେଳେ ମୋ ଝିଲି ସିରିଏଲ୍ ଚାଲିଥିଲା, ଆଉ ଏତେ ପିକ୍ରେ ଚାଲିଥିଲା ମୁଁ ଏପଟେ ଆଉ ଯାତ୍ରାକୁ ଆସିପାରିଲିନି, ସେ ପିରିୟଡ଼ଟା ବନ୍ଦ କଲି, ସେପଟେ ସିରିଏଲ୍ ଚାଲିଥିଲା, ପୁଣି ରିଟର୍ନ କଲି ରଙ୍ଗମହଲ ଆଉ। ମ୍ୟାଡ଼ାମ ଏବେ ଝିଅ କେମିତି ଅଛି? ଝିଅ ଆପଣଙ୍କୁ ଯାତ୍ରାରେ କେବେ ଦେଖିବାକୁ ଆସିଛି? ହଁ, ସିଏ ବହୁତ ଭଲ ଅଛି, ଆଉ ଯାତ୍ରା ତ ଆସେ ଦେଖିବାକୁ, ପାଖରେ କେଉଁଠି କ୍ୟାମ୍ପ ପଡ଼ିଲେ ଆସେ ଦେଖିବାକୁ, ସିଏ ତା'ର ଘରେ ତା ବାବା, ତା ଜେଜେମା, ତା ଅଜା ଆଈ, ସେମାନଙ୍କୁ ନେଇକି ସିଏ ପୁରା ମସ୍ତି, ଆଉ ମୁଁ ତ ତାକୁ ଟାଇମ୍ ଦେଇପାରୁନି, ମୁଁ ତ ପୁରା ଇଆଡ଼େ ରହିଲି, କେତେବେଳେ ଘରକୁ ଗଲେ ଗେଷ୍ଟ ଭଳିଆ ଯାଉଛି, ଆଉ ସିଏ ତା ବାବାଙ୍କ ସହିତ ବହୁତ ଖୁସିରେ ଅଛି। କେବେ କହିନି ଯେ ମାମା ଆମ ପାଖରେ ରହ ସବୁବେଳେ ପାଇଁ ଏମିତି? ନାଇଁ, ସିଏ କହିଲେ ବି ସେ ଜାଣୁଛି ମୋ ମାମାର ପ୍ରଫେସନ୍ ଏଇଟା, ମୋ ମାମା କାମ କରୁଛି, ମୋ ମାମା ଗୋଟେ ଆର୍ଟିଷ୍ଟ, ତା ସିଏ ବି ବହୁତ ଖୁସି ହୁଏ, ସମସ୍ତେ ଯେତେବେଳେ ତା ଫ୍ରେଣ୍ଡ ମାନେ କୁହନ୍ତି ତୋ ମାମା ଗୋଟେ ହିରୋଇନ୍, ତୋ ମାମା ଗୋଟେ ଆର୍ଟିଷ୍ଟ, ତାକୁ ବହୁତ ଖୁସି ଲାଗେ, ସେ ସେଥିପାଇଁ କିଛି ଅବଜେକ୍ସନ୍ କରିନି। ତା'ପରେ ହୁଏତ ମୋଠୁ ବେଶୀ ଭଲ ପାଇବା ସେ ଘରଠୁ ବି ପାଇଯାଉଛି, ଯେଉଁଥିପାଇଁ ସେ ମୋତେ ବି ଆଉ ଏତେ ମିସ୍ କରୁନି। ମ୍ୟାଡ଼ାମ ଆପଣ ଯାତ୍ରାରେ ସାର୍ ସେ ସିରିଏଲ୍ ଲାଇନ୍ରେ କେମିତି? ନାଇଁ, ତାଙ୍କର ବହୁତ କୋପରେଟ୍ ରହୁଛି, ଆଉ ବହୁତ କୋପରେଟ୍ ମୋତେ କରନ୍ତି, ଇଭିନ୍ ମୁଁ ଯଦି ଘରକୁ ଯାଇଥିବି ଲେଟ୍ ନାଇଟ୍ ହୋଇଯିବ, ମୋତେ ଗାଡ଼ିରେ ନିଜେ ଆଣିକି ଛାଡ଼ନ୍ତି, ଡ୍ରାଇଭର ଯଦି ନଥାଏ ନିଜେ ଆଣିକି ଛାଡ଼ନ୍ତି, ପୁଣି ରାତି ଅନିଦ୍ରା ହୋଇକି ଯାଆନ୍ତି, ବହୁତ କୋପରେଟ୍। ସିଏ ଏବେ ଜି ସାର୍ଥକ ଚ୍ୟାନେଲ୍ ଏଡିଟର୍ ଅଛନ୍ତି, ତାଙ୍କ କାମକୁ ମେଣ୍ଟେନ୍ କରିକି ସିଏ ମୋତେ ବି ବହୁତ ସପୋର୍ଟ କରିଛନ୍ତି, ତାଙ୍କ ସପୋର୍ଟ ନଥିଲେ ମୁଁ ଆଜି ଆସିକି ଯାତ୍ରାରେ ରହିପାରିନଥାନ୍ତି। ତାଙ୍କ ନାଁ ବିଜୟ କୁମାର ଜେନା, ଜି ସାର୍ଥକ ଚ୍ୟାନେଲ୍ର ଏଡିଟର୍ ଅଛନ୍ତି। ଲାଷ୍ଟ କ୍ୱେଶ୍ଚନ୍ ରହିବ, ଯାତ୍ରାରେ କହୁଥିଲେ ଆଗରୁ ଟିକେ ବାତ୍ରାମୀ ଥିଲା, ଏବେ ସେଟାର କିଛି ପରିବର୍ତ୍ତନ ହୋଇଛି ନା ସେମିତି କିଛି? ବହୁତ ପରିବର୍ତ୍ତନ ହୋଇଛି, ଆମେ ସେମିତି କିଛି ଫିଲ୍ କରିପାରୁନୁ। ତା'ପରେ ମୁଁ କହିବି ଟାଉନସିପ୍ରେ ତ ଯାତ୍ରା ପଡ଼ିଲେ ବହୁତ ଏଜୁକେଟେଡ଼୍ ଦର୍ଶକ ଆସୁଛନ୍ତି, ସେମାନେ ପୁରା ସାଇଲେଣ୍ଟଲି ନାଟକ ଦେଖୁଛନ୍ତି, କେଉଁଠି ଏମିତି କିଛିଟା ଦର୍ଶକ ଯଦି ଆସିଥିବେ ଡ୍ରିଙ୍କସ୍ କରିକି, ତାଙ୍କର ମୋଟିଭ୍ ସେମାନେ ବାତ୍ରାମୀ କରିବେ, ଯାତ୍ରା ଦେଖିବେନି, ତ କମିଟି ଲୋକମାନେ ତାକୁ ହ୍ୟାଣ୍ଡେଲ୍ କରିନିଅନ୍ତି, ଏବେ ଆଉ ସେମିତି କିଛି ପ୍ରୋବ୍ଲେମ୍ ହେଉନି। ଯାତ୍ରା ଭିତରେ ଏବେ ଆର୍ଟିଷ୍ଟମାନଙ୍କ ଭିତରେ ସେମିତି କିଛି ନାହିଁ, ଏଇଟା ଗୋଟେ ହେଉଛି ପୁରା କୋପରେଟ୍, ପରସ୍ପର ଭିତରେ କୋପରେଟ୍ ନ ରହିଲେ ଆମେ କେବେ ବି ଯାତ୍ରା କରିପାରିବୁନି। ତ ଆମର ଡ୍ୟୁଟି ଟାଇମ୍ଟା ପ୍ରାୟ ହୁଏତ ସେମିତି
परिवार भितरे रहिले भी कळी झगडा अछि सेमती हेले भी से अल्प किछि समय पई पूणी समस्त सहित मिरिजुअल हे जाय समस्त आराम रे पूणी काम करनथि। मैडम एबे दर्शक को कोन कहिबे? समस्त को कहिबी आसंतु आम रंगमहल एथरक नाटक गुड़ा पूरा डिफरेंट होमती नाटक हुए तो आप कौन पार्टी रे देखी नथिबे आम नाटक को देखु आम नाटक को भल पाइबा दबा सहित आम मान को भी भल पाइबा दिंतु। धन्यवाद।